ଖୁସିରେ ରହିବାକୁ ଚାହାନ୍ତି ତାହେଲେ ଏହି 5ଟି କଥା ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। 1. ବିତି ଯାଇଥିବା ସମୟକୁ ଭୁଲି ଯାଆନ୍ତୁ। 2. ବର୍ତ୍ତମାନରେ ବଞ୍ଚନ୍ତୁ। 3. ଭବିଷ୍ୟତର ଚିନ୍ତା କରନ୍ତୁ ନାହିଁ। 4. ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। 5. ନିଜ କାମକୁ ବାକି ରଖିବା କିମ୍ବା ବିଳମ୍ବରେ କରିବା ବନ୍ଦ କରନ୍ତୁ। ଜୀବନରେ ସଫଳତା ପାଇବା ପାଇଁ ଏହି 5ଟି ବାକ୍ୟ ନିଜ ମନରୁ କାଢ଼ି ଦିଅନ୍ତୁ। 1. ଲୋକେ ବା ସମାଜ କ'ଣ କହିବ? 2. ଏଇଟା ମୋ ଦ୍ୱାରା ହେବ ନାହିଁ। 3. ମୋର ମୁଡ୍ ନାହିଁ। 4. ମୋ ଭାଗ୍ୟ ହିଁ ଖରାପ ଅଟେ। 5. ମୋ ପାଖରେ ସମୟ ନାହିଁ। ଏହି 4 ଜଣ ସହିତ କେବେ ବିବାଦ କରନ୍ତୁ ନାହିଁ। 1. ମୂର୍ଖ ସହିତ। 2. ପାଗଳ ସହିତ। 3. ଗୁରୁଙ୍କ ସହିତ। 4. ପିତାମାତାଙ୍କ ସହିତ। ଏହି 4ଟି